ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି କ୍ରାଇମ୍ବ୍ରାଞ୍ଚ ଟିମ୍ ଡିଏଫ୍ଓଙ୍କୁ କରିଛି ମାରାଥନ୍ ଜେରା। ପଚରାଯାଇଛି 15ରୁ ଅଧିକ ପ୍ରଶ୍ନ, କିନ୍ତୁ ବହୁତ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ଡିଏଫ୍ଓ। ଡିଏଫ୍ଓଙ୍କ ଉତ୍ତରରେ ଖୁସି ନାହାନ୍ତି ବା ସନ୍ତୋଷ ନାହାନ୍ତି କ୍ରାଇମ୍ବ୍ରାଞ୍ଚ ଟିମ୍। ବିଦ୍ୟାଙ୍କ ସହିତ ସମ୍ପର୍କକୁ ଟୋଟାଲି ମନା କରିଦେଇଛନ୍ତି। ମଧ୍ୟ ରେକର୍ଡ କଥା ମାନିଛନ୍ତି, କିନ୍ତୁ ମିଡ଼ିଆ ସାମ୍ନାରେ ମାନିନାହାନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ କ୍ରାଇମ୍ବ୍ରାଞ୍ଚ ଟିମ୍ କହିଛି ବର୍ତ୍ତମାନ ବିଦ୍ୟାଙ୍କ ପାଳି। ଡିଏଫ୍ଓଙ୍କୁ ଜେରା ସରିଲା ପରେ ବର୍ତ୍ତମାନ ବିଦ୍ୟାଙ୍କ ପାଳି ଆଉ ବିଦ୍ୟାଙ୍କଠାରୁ କେତେ ସତ ବାହାର କରାଯିବ। ତେଣୁ ଯେହେତୁ ଡିଏଫ୍ଓଙ୍କୁ ଉପରକୁ ଆଙ୍ଗୁଳି ଉଠିଥିଲା, ତ ବର୍ତ୍ତମାନ କ୍ରାଇମ୍ବ୍ରାଞ୍ଚର କହିବା କଥା, ଯଦି ଡିଏଫ୍ଓ ସତ ନ ମାନନ୍ତି ତାହେଲେ ପଲିଗ୍ରାଫ୍ ଟେଷ୍ଟ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ପଲିଗ୍ରାଫ୍ ଟେଷ୍ଟ ବା ଲାଇ ଡିଟେକ୍ସନ୍ ଟେଷ୍ଟ ଦ୍ୱାରା ସତ କହିବେ ଡିଏଫ୍ଓ। କ'ଣ ରହିଥିଲା ବିଦ୍ୟାଙ୍କ ସହିତ ସମ୍ପର୍କ, ଜମାନବନ୍ଦୀ ରେକର୍ଡକୁ ନେଇକି କହିବେ ସତ। ନିଶ୍ଚିତ ଭାବରେ ବର୍ତ୍ତମାନ ଡିଏଫ୍ଓଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ନିଶ୍ଚିତ ଭାବରେ କ୍ରାଇମ୍ବ୍ରାଞ୍ଚ ଟିମ୍କୁ ସତ ଉଗାଳିଲେ ନାହିଁ। ତେଣୁ କ୍ରାଇମ୍ବ୍ରାଞ୍ଚ ବର୍ତ୍ତମାନ କହିଛି ଯଦି ଆଗକୁ ସତ ନ ବାହାରେ ତାହେଲେ ଡିଏଫ୍ଓଙ୍କର କରାଯିବ ପଲିଗ୍ରାଫ୍ ଟେଷ୍ଟ। କାରଣ ବର୍ତ୍ତମାନ ସୁଦ୍ଧା କ୍ରାଇମ୍ବ୍ରାଞ୍ଚ ଟିମ୍ କହିପାରିବା ବହୁତ ଜଣଙ୍କୁ ଜେରା କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସତ ବାହାରି ପାରିନି। ତେଣୁ ଆଶା ଥିଲା ଡିଏଫ୍ଓ କିଛି ସତ କହିବେ, ସେ ଆଶା ମୌଳି ଗଲା ପରେ ବର୍ତ୍ତମାନ ଡିଏଫ୍ଓଙ୍କୁ କରାଯିବ ପଲିଗ୍ରାଫି ଟେଷ୍ଟ। ନିଶ୍ଚିତ ଭାବରେ ପଲିଗ୍ରାଫି ଟେଷ୍ଟରେ ଡିଏଫ୍ଓ ସତ କହିବେ ଯାହା ଆଶା କରାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ପଲିଗ୍ରାଫି ଟେଷ୍ଟ କରାଯିବା ଦରକାର କି ନୁହଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।